ଅଛନ୍ତି ଏବଂ ଓଡ଼ିଆ ବିଭାଗର କ୍ୟାମ୍ପସ୍ ଯେତେବେଳେ ପୂର୍ବରୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଥିଲା ତା କେନ୍ଦୁଝରରେ ଅବସ୍ଥିତ ଥିଲା ସେତେବେଳେ ଆମମାନଙ୍କର ସମ୍ପର୍କ ବହୁତ କ୍ଷୀଣ ଥିଲା କିନ୍ତୁ ସାର୍ ଯେବେଠାରୁ ଆସିଲେଣି ଏହି ବାରିପଦା କ୍ୟାମ୍ପସ୍କୁ ଏବଂ ତାଙ୍କ ସହିତ ଆମମାନଙ୍କର ସାଙ୍ଗପାଙ୍ଗତା ଖୁବ୍ ବଢ଼ିଯାଇଛି ଏହି ଅଳ୍ପ କିଛି ମାସ ଭିତରେ ଏବଂ ଯଥାର୍ଥରେ କହିବି ସେ ଆମ ବିଭାଗର ଗାର୍ଜନ ପାଲଟି ଯାଇଛନ୍ତି। ଗାର୍ଜନ ହେଉଛି ମନୋଜ ଦାସଙ୍କର ଭାଷା। ମନୋଜ ଦାସ ଅଭିଭାବକକୁ ଗାର୍ଜନ କହନ୍ତି ଏବଂ ପ୍ରଫେସର ମହାପାତ୍ର ବୁର୍ଲା ଏନ୍ଏସି ମହାବିଦ୍ୟାଳୟରୁ ତାଙ୍କର ଅଧ୍ୟାପନା ଜୀବନ ଆରମ୍ଭ କରିଥିଲେ ଓ ପରବର୍ତ୍ତୀ କ୍ରମେ 2018ରେ ସେ ପୂର୍ବର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଭାବରେ କାର୍ଯ୍ୟ ଆରମ୍ଭ କରନ୍ତି ଏବଂ 2021ରୁ ସେ ପ୍ରଫେସର ଭାବରେ ଏହି ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ଶତାଧିକ ଗବେଷଣାତ୍ମକ ନିବନ୍ଧ ତାଙ୍କର ବିଭିନ୍ନ ପ୍ରତିଷ୍ଠିତ ପତ୍ରପତ୍ରିକାରେ ପ୍ରକାଶ ପାଇଛି ଏବଂ ପ୍ରତ୍ୟେକଟି ପ୍ରବନ୍ଧ ଗୁଡ଼ିକ ପଠନୀୟ ଏବଂ ମୂଲ୍ୟବୋଧ ଭିତ୍ତିକ ଏବଂ ତାଙ୍କର ଅନେକ ପୁସ୍ତକ ରହିଛି। ସବୁ ତ କହିହେବ ନାହିଁ। ତାଙ୍କର ଉଲ୍ଲେଖନୀୟ କେତୋଟି ଗ୍ରନ୍ଥର ନାଁ ମୁଁ ଏଠାରେ ଉଲ୍ଲେଖ କରିବି। ଆଧୁନିକ ଓଡ଼ିଆ କବିତାରେ ନାରୀ, ସାହିତ୍ୟର ପ୍ରେକ୍ଷାପଟ, ଅବବୋଧ ଓ ମୂଲ୍ୟାୟନ, ଓଡ଼ିଆ କଥା ସାହିତ୍ୟରେ ବିବାହ ଓ ବିବିଧତା, ପରିବେଶ ନାରୀବାଦ ଓ ହୃଷିକେଶ ପଣ୍ଡାଙ୍କ କଥା ସମ୍ଭାର ଆଦି ତାଙ୍କର 14ଟି ଆଲୋଚନା ଗ୍ରନ୍ଥ ପ୍ରକାଶ ପାଇଛି ଏବଂ ଏହି ଗ୍ରନ୍ଥ ଗୁଡ଼ିକ ବହୁ ପାଠକୀୟତା ଆଦୃତି ଲାଭ କରିଛି ଏବଂ ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଶରତ କୁମାର ଜେନା ଯିଏକି ବିଶ୍ୱଭାରତୀ ଶାନ୍ତିନିକେତନରେ ସହକାରୀ ପ୍ରଫେସର ଭାବରେ କାର୍ଯ୍ୟରତ ଅଛନ୍ତି। ଡକ୍ଟର ଶରତ ଜେନା ପୂର୍ବ ପରିଚିତ ଏବଂ ତାଙ୍କୁ ଆମେ ଶ୍ରଦ୍ଧାରେ ଶରତ ଭାଇନା ଡାକୁ ଏବଂ ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଆମର ବିଭାଗର ଅଧ୍ୟାପକ ଡକ୍ଟର ଦୟାନିଧି ପରିଡ଼ାଙ୍କର ସେ ଥିଲେ ଗବେଷଣାର ଦିଗ୍ଦର୍ଶକ ଏବଂ ସେହି ସୂତ୍ରରେ ଏତେ ଦୂରରୁ ଆମର ଅନୁରୋଧ ରକ୍ଷା କରି ସାର୍ ଆସିଛନ୍ତି ଏବଂ ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ମୋରି ଭଳି ଡକ୍ଟର ଜେନା ମଧ୍ୟ ତାଙ୍କର ପ୍ରାରମ୍ଭିକ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ଗଣମାଧ୍ୟମରୁ। ସବୁଠାରୁ ପୁରୁଣା ସମ୍ବାଦପତ୍ର ଆଶାରୁ ତାଙ୍କର ସାମ୍ବାଦିକତା ଜୀବନ ଆରମ୍ଭ ହୁଏ ଏବଂ ପରବର୍ତ୍ତୀ ସମୟରେ ସେ ବିଶ୍ୱଭାରତୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନରେ ସହକାରୀ ପ୍ରଫେସର ଭାବରେ ଯୋଗ ଦିଅନ୍ତି। ସେ ଏକାଧାରରେ ହେଉଛନ୍ତି ଜଣେ କବି, କ୍ଷୁଦ୍ରଗଳ୍ପ ଲେଖକ ଏବଂ ଜଣେ ଆର୍ଟିଷ୍ଟ ଏବଂ ଜଣେ ସମାଲୋଚକ ଏବଂ ଜଣେ ଗବେଷକ ଏବଂ ତାଙ୍କର ଅନେକ ସମାଲୋଚନା ଗ୍ରନ୍ଥ ପ୍ରକାଶ ପାଇଛି। ଉଲ୍ଲେଖନୀୟ ସୃଷ୍ଟି ହେଉଛି କବିତାର କାନଭାସ, ଆଲୋଚନାର ଆଦିଭୂମି, ଓଡ଼ିଆ କଥା ସାହିତ୍ୟରେ ନାରୀ ନାୟକ, କବିତାର କାରନାମା, ନାରୀ ଓ ନାରୀବାଦ ପ୍ରସଙ୍ଗ, ବିମୁଗ୍ଧ ଗଳ୍ପ ବିମର୍ଶ ଇତ୍ୟାଦି ଏବଂ 2ଟି କବିତା ପୁସ୍ତକ ଏବଂ ଗୋଟିଏ ଗଳ୍ପ ସଂକଳନ ସେ ମଧ୍ୟ ରଚୟିତା। ଡକ୍ଟର ଜେନାଙ୍କୁ ମୁଁ ସଶ୍ରଦ୍ଧ ସ୍ୱାଗତ କରୁଛି ଆଜିର ଏହି ସମ୍ପର୍କରେ। ସବୁବେଳେ ଯେତେବେଳେ ଏକାଡେମିକ ଆଲୋଚନା ହୁଏ କିମ୍ବା କୌଣସି ସେମିନାର ହୁଏ, ସମ୍ମାନ ହୁଏ, ସେତେବେଳେ ସେହି ବିଭାଗୀୟ ପ୍ରଫେସରମାନଙ୍କୁ ଲୋଡ଼ା ପଡ଼େ କିନ୍ତୁ ଆମେ ସେହି ଶଗଡ଼ ଗୁଳାରୁ ଟିକିଏ ବର୍ତ୍ତି ଯାଇ ଏବଂ ଧରାବଧା ନିୟମ ଏବଂ ପରମ୍ପରାରୁ ମୁକ୍ତ ହୋଇ ଆମେ ପ୍ରଥମ ଥର ପାଇଁ ଜଣେ ସୃଜନଶୀଳ ସ୍ରଷ୍ଟାଙ୍କୁ ଏହି କଥା ସାହିତ୍ୟର ଆଲୋଚନା କ୍ରମରେ ଯୋଡ଼ିଛୁ। ସେ ଆଉ କିଏ ନୁହନ୍ତି, ଆମର ପ୍ରିୟ କଥାକାର ହେଉଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଚିରଞ୍ଜୀବ ଏବଂ ସମକାଳର ସେ ହେଉଛନ୍ତି ଜଣେ ନିରଳସ, ନିଷ୍ଠାପର ଏବଂ ନିରନ୍ତର ଲେଖକ ଭାବରେ ସେ ଆମ ସମସ୍ତଙ୍କର ଈର୍ଷଣୀୟ ଏବଂ ପ୍ରଶଂସନୀୟ ଏବଂ ସବୁବେଳେ ସ୍ମରଣୀୟ ହୋଇ ରହିଛନ୍ତି। ସାମ୍ବାଦିକତାକୁ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି କିନ୍ତୁ ସାହିତ୍ୟ ହେଉଛି ତାଙ୍କର ବ୍ରତ ଏବଂ ଶ୍ରୀ ଚିରଞ୍ଜୀବ ସମ୍ପ୍ରତି ସମ୍ବାଦ ବାଲେଶ୍ୱର ସଂସ୍କରଣର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। କନିଷ୍କ ହେଉଛି ତାଙ୍କର ପ୍ରଥମ ପୁସ୍ତକ ଏବଂ ପ୍ରଥମ ଗଳ୍ପ ସଂକଳନ। ପରବର୍ତ୍ତୀ ସମୟରେ ସେ ଅରବରତ ଭାବରେ ତାଙ୍କର ପୁସ୍ତକ ପ୍ରକାଶ ପାଇଚାଲିଛି ଗତ 5-6 ବର୍ଷ ଧରି। ସେଲ୍, ଯୋଦ୍ଧା, ସେତୁ ଓ ସାଇକେଲ, ଆଦିପୁରୁଷ, ନଶ୍ୱରଗଡ଼ର ଡାକବାଜି, ଦ୍ରୋହୀ ବିଦ୍ରୋହୀ ଆଦି ଉପନ୍ୟାସର ସେ ହେଉଛନ୍ତି ସ୍ରଷ୍ଟା। ପଲ୍ଲବଗ୍ରାହୀ, ପୁନର୍ନବ, କନିଷ୍କ ଆଦି ଗଳ୍ପ ସଂକଳନ ତାଙ୍କ ଖାତାରେ ରହିଛି ଏବଂ 3 ଦଶନ୍ଧିର ଓଡ଼ିଆ ଶୀର୍ଷକ 3 ଦଶନ୍ଧିର ଓଡ଼ିଶା ଶୀର୍ଷକରେ ତାଙ୍କର ଗୋଟେ ନନ୍ ଫିକ୍ସନ୍ ଅଛି ଯେଉଁଟାକି ନିକଟରେ ପ୍ରକାଶ ପାଇଥିଲା ଏବଂ 3 ଦଶନ୍ଧିର ଓଡ଼ିଶାର ରାଜନୈତିକ, ଅର୍ଥନୈତିକ, ସାମାଜିକତାର ଇତିହାସର କଥା ରହିଛି ଯାହାକି ବହୁ ଆଦୃତ ହୋଇଛି। କେବଳ ଓଡ଼ିଶା ନୁହେଁ ବାହାରେ ମଧ୍ୟ ଏହି ପୁସ୍ତକ ବହୁ ପାଠକଙ୍କ ଦ୍ୱାରା ଦୃଷ୍ଟି ଆକର୍ଷଣ କରିଛି ଏବଂ ଖୁବ୍ ନିକଟରେ ତାଙ୍କର ଲୋଧା ସମ୍ପ୍ରଦାୟକୁ ନେଇକି ଗୋଟେ ପରୀକ୍ଷାଧର୍ମୀ ଉପନ୍ୟାସ ଯାହାର ନାଁ ହେଉଛି ବାଲ୍ମୀକି ଏହି ପୁସ୍ତକ
କମଳାରେ ପ୍ରକାଶ ପାଇବାକୁ ଯାଉଛି। ଏତେ ସବୁ ଭିତରେ ଯୋଦ୍ଧା ଉପନ୍ୟାସିକ ଭାବରେ ସେ ବହୁ ଭାବରେ ଓଡ଼ିଶା ସାରା ପରିଚିତ, କାରଣ ବୁଭୁକ୍ଷାର ଭୂଖଣ୍ଡ ଭାବରେ କୁହାଯାଉଥିବା ଯାଜପୁର ଜିଲ୍ଲାର ନଗଡ଼ାର ପୃଷ୍ଠଭୂମିରେ ତାଙ୍କର ଯୋଦ୍ଧା ଉପନ୍ୟାସ ରଚିତ ଏବଂ ଓଡ଼ିଆ ସାହିତ୍ୟରେ ସେ ଯୋଦ୍ଧା ଉପନ୍ୟାସ ପାଇଁ ତାଙ୍କୁ ଏକ